ସାଙ୍ଗମାନେ ନମସ୍କାର। ଏଇ ଚ୍ୟାନେଲରେ ଏମିତି ଭିଡ଼ିଓ ଆସିବ ଯାହାକି ନଟିଆ କାର୍ଟୁନ ଭିଡ଼ିଓ, ଯାହାକି ନଟିଆ କାର୍ଟୁନ ଷ୍ଟୋରି। ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏବେ ନଟିଆ କାର୍ଟୁନ ଷ୍ଟୋରିର କ୍ୟାରେକ୍ଟର କିଛି ଭିଡ଼ିଓ ଏଡିଟ ଚାଲିଛି, ଦେଖନ୍ତୁ ଏଇଠି। ଏଇ ସବୁ ଏବେ ଏଡିଟ ଚାଲିଛି। ଆପଣମାନେ এই ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ ଆଉ ନୋଟିଫିକେସନ ଅନ୍ କରନ୍ତୁ। ଆପଣମାନଙ୍କୁ ଭିଡ଼ିଓ ସର୍ବପ୍ରଥମେ ମିଳିପାରିବ। ଆପଣମାନେ ଭିଡ଼ିଓକୁ ଦେଖି ମଜା ନେଇପାରିବେ। ଆମ ଚ୍ୟାନେଲର ନାଁ ହେଉଛି ସୁବ୍ରତ କାର୍ଟୁନ। এই ଚ୍ୟାନେଲକୁ ଆପଣମାନେ ଭିଜିଟ କରନ୍ତୁ ଆଉ ଏଇଠି ଆମ ଚ୍ୟାନେଲରେ ଯୋଡ଼ିକି ରୁହନ୍ତୁ। ଆପଣମାନଙ୍କୁ ମଜା ମଜା ନଟିଆର କାର୍ଟୁନ ଭିଡ଼ିଓ ଯାକ ଦେବି। ଆପଣମାନେ ଦେଖିକି ମନୋରଞ୍ଜନ କରନ୍ତୁ। ନମସ୍କାର, ରହୁଛୁ। ଆମକୁ ଏବେ ବିଦାୟ ଦିଅନ୍ତୁ।